ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ବର୍ତ୍ତମାନ ଧରାପୃଷ୍ଠରେ ମାଙ୍କର ଆଗମନ ହେଲାଣି। ସମସ୍ତ ଦେବୀ ପୀଠରେ ଷୋଳ ପୂଜା ଆରମ୍ଭ ହୋଇଗଲାଣି। ମାଙ୍କର ନବରାତ୍ରି ପୂଜା ମଧ୍ୟ ଆରମ୍ଭ ହେଲାଣି। ମାଙ୍କୁ କାଶତଣ୍ଡି ଫୁଲ ଗୁଡ଼ିକ ସ୍ୱାଗତ କଲେଣି। ଏମିତି ଏକ ମନଲୋଭା ପରିବେଶ ମଧ୍ୟରେ ଆମେ ମାଙ୍କର ନବରାତ୍ରି ଉପରେ ଟିକେ ଆଲୋଚନା କରିବା। ମାଙ୍କର ପ୍ରଥମ ରୂପ ହେଉଛନ୍ତି ଶୈଳପୁତ୍ରୀ। ବନ୍ଦେ ବାଞ୍ଛିତଲୋଭାୟ ଚନ୍ଦ୍ରାର୍ଥକୃତଶେଖରାं ଭ୍ରୂଷାରୂଢ଼ାं ଶୂଳଧରାं ଶୈଳପୁତ୍ରୀं ଯଶସ୍ୱିନୀं। ଶୈଳପୁତ୍ରୀଙ୍କର ତାନ୍ତ୍ରିକ ମନ୍ତ୍ର ହେଲା ଓଁ ହ୍ରୀଂ ଶିବାୟ ନମଃ। ଶୈଳପୁତ୍ରୀ ନବରାତ୍ରିର ପ୍ରଥମ ଦିନର ମାଙ୍କର ନାମ ହେଉଛି ଶୈଳପୁତ୍ରୀ। ମା ଦୁର୍ଗା ନିଜସ୍ୱ ପ୍ରାରମ୍ଭିକ ସ୍ୱରୂପରେ ଶୈଳପୁତ୍ରୀ ନାମରେ ବିଦିତ। ପର୍ବତରାଜ ହିମାଳୟଙ୍କ ଗୃହରେ କନ୍ୟା ରୂପେ ଉତ୍ପନ୍ନ ହେବା କାରଣରୁ ତାଙ୍କର ଏହି ଶୈଳପୁତ୍ରୀ ନାମ ହୋଇଛି। ବୃଷଭ ଆରୋହିଣୀ ଏହି ମାତାଙ୍କ ଦକ୍ଷିଣ ହସ୍ତରେ ତ୍ରିଶୂଳ ଏବଂ ବାମ ହସ୍ତରେ ପଦ୍ମପୁଷ୍ପ ଶୋଭା ପାଉଥାଏ। ଏହି ରୂପ ନବଦୁର୍ଗାମାନଙ୍କ ମଧ୍ୟରେ ପ୍ରଥମ ଦୁର୍ଗା ରୂପେ ପରିଚିତ ଅଟନ୍ତି। ନବଦୁର୍ଗାମାନଙ୍କ ମଧ୍ୟରେ ପ୍ରଥମେ ଶୈଳପୁତ୍ରୀ ଦୁର୍ଗାଙ୍କ ମହତ୍ତ୍ୱ ଓ ଶକ୍ତି ଅନନ୍ତ ଅଟେ। ନବରାତ୍ର ପୂଜନର ବ୍ୟବସ୍ଥାରେ ପ୍ରଥମ ଦିବସରେ ଏହି ଶୈଳପୁତ୍ରୀ ଦୁର୍ଗାଙ୍କର ପୂଜା ଉପାସନା କରାଯାଏ। ଏହି ଦିନ ଯୋଗୀ ନିଜ ମନକୁ ମୂଳାଧାର ଚକ୍ରରେ ସ୍ଥିତ କରି ରଖିଲେ ସେମାନଙ୍କର ଯୋଗ ସାଧନା ପ୍ରାରମ୍ଭ ହୋଇ ଫଳପ୍ରାପ୍ତ ହୋଇଥାଏ। ନବରାତ୍ରିର ଦ୍ୱିତୀୟ ଦିନ ହେଉଛନ୍ତି ମାଙ୍କର ରୂପ ହେଉଛନ୍ତି ବ୍ରହ୍ମଚାରିଣୀ। ଦଧାନା କରାପଦ୍ମାଭ୍ୟାମ ମକ୍ଷଳମାଳା କମଣ୍ଡଳୁ ଦେବୀ ପ୍ରସିଦତୁ ମୟି ବ୍ରହ୍ମଚାରିଣ୍ୟନୁତ୍ତମା। ବ୍ରହ୍ମଚାରିଣୀଙ୍କର ମନ୍ତ୍ର ହେଉଛି ଓଁ ହ୍ରୀଂ ଶ୍ରୀଂ ଅମ୍ବିକାଇ ନମଃ। ମା ଦୁର୍ଗାଙ୍କର ନବଶକ୍ତିମାନଙ୍କର ଦ୍ୱିତୀୟ ସ୍ୱରୂପର ନାମ ବ୍ରହ୍ମଚାରିଣୀ। ଏଠାରେ ବ୍ରହ୍ମ ଶବ୍ଦର ଅର୍ଥ ହେଉଛି ତପସ୍ୟା। ବ୍ରହ୍ମଚାରିଣୀ ଅର୍ଥାତ୍ ତପର ଚାରିଣୀ, ମାନେ ତପ ଆଚରଣ କରିବା ଲୋକ। ତେଣୁ ବ୍ରହ୍ମଚାରିଣୀଙ୍କର ଏହି ଦେବୀଙ୍କର ସ୍ୱରୂପ ପୂର୍ଣ୍ଣ ଜ୍ୟୋତିର୍ମୟ ଓ ଅତ୍ୟନ୍ତ ଭବ୍ୟ ଅଟେ। ଏହାଙ୍କର ଦକ୍ଷିଣ ହସ୍ତରେ ଜପମାଳା ଏବଂ ବାମ ହସ୍ତରେ କମଣ୍ଡଳୁ ରହିଛି। ଯେହେତୁ ବ୍ରହ୍ମଚାରିଣୀ, ତେଣୁ ତାଙ୍କର ଏହି ରୂପ ରହିଛି। ମା ଦୁର୍ଗାଙ୍କର ଏହି ଦ୍ୱିତୀୟ ରୂପ ଭକ୍ତ ଏବଂ ସିଦ୍ଧମାନଙ୍କ ପାଇଁ ଅତ୍ୟନ୍ତ ଫଳଦାୟକ ଅଟେ। ଏହାଙ୍କର ଉପାସନା ଦ୍ୱାରା ମନୁଷ୍ୟଠାରେ ତପ, ତ୍ୟାଗ, ବୈରାଗ୍ୟ, ସଦାଚାର, ସଂଯମର ବୃଦ୍ଧି ହୁଏ। ଦୁର୍ଗା ପୂଜାର ଦ୍ୱିତୀୟ ଦିନ ଏହାଙ୍କ ସ୍ୱରୂପ ଉପସ୍ଥାପନା ହୁଏ। ଏହି ଦିନ ସାଧକର ମନ ସ୍ୱାଧିଷ୍ଠାନ ଚକ୍ରରେ ସ୍ଥିର ରଖିଲେ ଯୋଗୀ ତାର କୃପା ଆଉ ଭକ୍ତି ପ୍ରାପ୍ତ।